ହରେ କୃଷ୍ଣ। ଆଜି ଆମେ ଜାଣିବା ସବୁଠୁ ବଡ଼ ଦାନୀ କିଏ। ତ ସର୍ବପ୍ରଥମେ ଦାନୀମାନଙ୍କ ଭିତରୁ ନାମ ଆସୁଛି ଦାନବୀର କର୍ଣ୍ଣ, ତାପରେ ଦାନବୀର ବଳି, ଦାନବୀର ହରିଶ୍ଚନ୍ଦ୍ର, ଦାନବୀର ମୟୂରଧ୍ୱଜ। ଏମିତି ବହୁତ ଜଣ ଦାନୀ ଅଛନ୍ତି, ତାଙ୍କ ଭିତରୁ ଇଏ ଚାରିଜଣ ହେଲେ ଶ୍ରେଷ୍ଠ ଦାନୀ। ଆହୁରି ବି ବହୁତ ଜଣ ଦାନୀ ଅଛନ୍ତି, ଯେମିତିକି ମହର୍ଷି ଦଧିଚି, ମହାରାଜ ରତ୍ନା ଦେବୀ, ଏମିତି ଆହୁରି କେତେ ଜଣ ଅଛନ୍ତି। କିନ୍ତୁ ସବୁଠୁ ମାନେ ଦାନୀରେ ଆସୁଛନ୍ତି ଦାନବୀର କର୍ଣ୍ଣ, ବଳି ଆଉ ଦାନବୀର ହରିଶ୍ଚନ୍ଦ୍ର, ତା ସହିତ ମହାରାଜ ମୟୂରଧ୍ୱଜ। ତ ଦାନବୀର କର୍ଣ୍ଣ ସେ କ'ଣ ଦାନ ଦେଇଥିଲେ? ସେ ତାଙ୍କ ପିତା ସୂର୍ଯ୍ୟଦେବଙ୍କ ପାଖରୁ ପାଇଥିଲେ ଜନ୍ମରୁ କୁଣ୍ଡଳ ଓ କବ୍ଜ। ସେ ତାଙ୍କର କୁଣ୍ଡଳ ଓ କବ୍ଜକୁ ଦାନ ଦେଇ ଦେଇଥିଲେ କାହାକୁ? ଯେ ଇନ୍ଦ୍ରଦେବଙ୍କୁ। ତାଙ୍କୁ ସେ ମାଗିଥିଲେ, ସେ ତାଙ୍କୁ ଦେଇ ଦେଇଥିଲେ। ତାଙ୍କ ପାଖରେ ଯିଏ ବି କିଛି ମାଗେ ତ ସିଏ କେବେ କାହାକୁ ଖାଲି ହାତରେ ଫେରାନ୍ତି ନାହିଁ। ତାପରେ ଆସିଲେ ଦାନବୀର ବଳି, ଯିଏକି ପ୍ରଭୁ କୃଷ୍ଣ ଯେତେବେଳେ ବାମନ ଅବତାର ନେଇଥିଲେ ସେତେବେଳେ ଯାଇକି ସେ ବଳିଙ୍କୁ 3 ପାଦ ମାଗିଥିଲେ। 3 ପାଦ ଭୂମି ଦେବା ପାଇଁ ବଳି ରାଜି ହେଇଥିଲେ। ତ ପ୍ରଥମ ପାଦରେ ପ୍ରଭୁ କୃଷ୍ଣ ପୁରା ଧରିତ୍ରୀକୁ ନେଇଯାଇଥିଲେ, ଦ୍ୱିତୀୟ ପାଦରେ ଆକାଶ ବା ସ୍ୱର୍ଗ ଲୋକ, ତୃତୀୟ ପାଦ ବେଳକୁ ଆଉ କିଛି ନଥିଲା। ତ ସିଏ କହିଲେ ଆଉ ଗୋଟେ ପାଦ ମୋତେ କେଉଁଠି ଦେବ? ତ ବାଳି ମହାରାଜ ସେଠାରେ ନିଜକୁ ଆତ୍ମସମର୍ପଣ କରିକି ପ୍ରଭୁ କୃଷ୍ଣଙ୍କୁ ନିଜର ମଥା ଦେଖେଇଥିଲେ, ମାନେ ମସ୍ତକ ଦେଖେଇଥିଲେ, ଯାହା ଉପରେ ପ୍ରଭୁ ବାମନ ଅବତାର ନିଜର ଶ୍ରୀଚରଣ ଥୋଇକି ତାଙ୍କୁ ପାତାଳ ଲୋକକୁ ପଠାଇ ଦେଇଥିଲେ। ତାପରେ ଆସିଲେ ଦାନବୀର ହରିଶ୍ଚନ୍ଦ୍ର, ଯିଏକି ନିଜର ସତ୍ୟ ବଚନ ରକ୍ଷା କରିବା ପାଇଁ ନିଜର ରାଜ୍ୟ, ପରିବାର, ସ୍ତ୍ରୀ, ଛୁଆ ପିଲା ଏମିତି ସବୁକିଛି ତ୍ୟାଗ କରିଦେଇଥିଲେ। ତାପରେ ଆସିଲେ ରାଜା ମୟୂରଧ୍ୱଜ। ତାଙ୍କ କଥା ପ୍ରାୟତଃ ସମସ୍ତେ ଜାଣିନଥିବେ, ତାଙ୍କ କଥାର ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି। ମୟୂରଧ୍ୱଜ ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା ସେତେବେଳେ ମହାରାଜ ଯୁଧିଷ୍ଠିର ଯଜ୍ଞ କରିଥିଲେ। କେଉଁ ଯଜ୍ଞ କରିଥିଲେ? ମହାରାଜ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରିଥିଲେ। ଅଶ୍ୱମେଧ ଯଜ୍ଞରେ ସେ ଯେଉଁ ଘୋଡ଼ାଟିକି ଛାଡ଼ିଥିଲେ ସେ ଘୋଡ଼ାଟିକୁ ମହାରାଜ ମୟୂରଧ୍ୱଜ ତାଙ୍କୁ ଅଟକ କରିକି ରଖିଥିଲେ। ତ ସେଥିପାଇଁ ଅର୍ଜୁନଙ୍କ ସହିତ ତାଙ୍କର ଯୁଦ୍ଧ ହେବାର ଥିଲା। ଏଥିପାଇଁ ତ ପ୍ରଭୁ କୃଷ୍ଣ ଜାଣିପାରିଥିଲେ ଯେ ଅର୍ଜୁନଙ୍କ ମନ ଭିତରେ ମାନେ ଭାବନା ଆସୁଛି, ଟିକେ ଅହଙ୍କାର ହେଇଯାଇଛି ଯେ ମୋ ଠାରୁ କେହି ବଡ଼ ଭକ୍ତ ନାହାନ୍ତି ଆଉ ମୋ ଠାରୁ କେହି ଦାନୀ ମଧ୍ୟ ନାହାନ୍ତି। କି ଅର୍ଜୁନ ଏ କଥା ଭାବି ଦେଇଥିଲେ, ତାଙ୍କ ମନ ଭିତରେ ଟିକେ ଅହଙ୍କାର ହେଇଯାଇଥିଲା। ତ ସେଥିପାଇଁ ପ୍ରଭୁ କୃଷ୍ଣ ତାଙ୍କର ଅହଙ୍କାରକୁ ବଧ କରିବା ପାଇଁ ସେ ଏସବୁ ଷଡ଼ଯନ୍ତ୍ର କରିଥିଲେ। ତ ସେ କ'ଣ କଲେ, ଅର୍ଜୁନଙ୍କ ସହିତ ଛଦ୍ମବେଶ ହେଇ ମାନେ ଜଣେ ଋଷି ହେଇକି ଯାଇଥିଲେ ମୟୂରଧ୍ୱଜଙ୍କ ପାଖକୁ। ଅର୍ଜୁନ ଆଉ ପ୍ରଭୁ କୃଷ୍ଣ ଯାଇକି ମୟୂରଧ୍ୱଜଙ୍କୁ କହିଥିଲେ କି ମୋର ଗୋଟେ ସିଂହ ଅଛି, ଯିଏକି ସିଏ କେବଳ ରାଜାର ମାଂସ ଖାଇବ, ପୁରୁଷ ରାଜାର ମାଂସ ଖାଇବ ଓ ତାଙ୍କର ଡାହାଣ ପଟ ଶରୀରରୁ ସେ ମାଂସ ଖାଇବ। ତ ସିଏ ରାଜି ହେଇଥିଲେ, କହିଥିଲେ ହଁ ମୁଁ ଦେବା ପାଇଁ ରାଜି ଅଛି। ତ ପୁରା ସିଏ ବି ପୁଣି ମାନେ ବିଚିତ୍ର ଟାଇପ୍ର ସର୍ତ୍ତ ରଖିଥିଲେ ଯେ ତୁମର ସ୍ତ୍ରୀ ଓ ତୁମେ ମିଶିକି ତୁମର ଡାହାଣ ପଟର ଶରୀରର ଅଙ୍ଗ କାଟିବ, ପୁଣି କେଉଁଥିରେ ନା କରତରେ, କରତରେ କାଟିବ ଆଉ ତୁମ ଆଖିରୁ ମାନେ ଠୋପେ ବି ଲୁହ ଝରିବନି, କାରଣ ଲୁହ ଝରୁଥିବା ଦାନ ଆମେ ଗ୍ରହଣ କରିବୁନି। ତ ମହାରାଜ ମୟୂରଧ୍ୱଜ ସେ କଥାରେ ରାଜି ହେଇଥିଲେ। ସିଏ ଆଉ ତାଙ୍କ ପତ୍ନୀ ମିଶି ରାଣୀ ତାଙ୍କ ଶରୀରର ଡାହାଣ ପଟ ଅଙ୍ଗକୁ କରତରେ କାଟୁଥିଲେ। କାଟିଲା ବେଳେ ବାମ ପଟ ଆଖିରୁ ଠୋପେ ଲୁହ ଝରିଗଲା। ତ ପ୍ରଭୁ କୃଷ୍ଣ କହିଲେ ତ ଆମେ ସେ ଦାନ ନେବୁନି, କାରଣ ତୁମ ଆଖିରୁ ଲୁହ ଝରିଲା। ତ ସେଠାରେ ମୟୂରଧ୍ୱଜ ରାଜା କହିଥିଲେ କି ଏ ଲୁହଟା ମୁଁ ଦୁଃଖରେ କାନ୍ଦୁନି, ମୁଁ ଏଥିପାଇଁ କାନ୍ଦୁଛି, ବାମ ଆଖି ଏଥିପାଇଁ କାନ୍ଦୁଛି କି ମୁଁ ଏତେ ବଡ଼ ହତଭାଗା, ମୁଁ କୌଣସି କାର୍ଯ୍ୟରେ ହିଁ ଆସିଲିନି। ତ ଡାହାଣ ପଟର ଅଙ୍ଗ କେତେ ସୌଭାଗ୍ୟବାନ, ଯିଏକି ଜଣେ ଋଷିଙ୍କର ମାନେ ସେବାରେ ଆସୁଛି, ଏ କଥା ଭାବିକି ବାମ ଆଖି ଲୁହ ଝରେଇ ଦେଇଛି। ତ ପ୍ରଭୁ କୃଷ୍ଣ ତାଙ୍କ ମାନେ ଉପରେ ବହୁତ ମାନେ ବହୁତ ତାଙ୍କ ଉପରେ ସ୍ନେହ ଭାବ ଦେଖେଇଲେ। ତ ସାଙ୍ଗେ ସାଙ୍ଗେ ତାଙ୍କୁ ଦୟା ଭାବ ଦେଖେଇଲେ, ଦେଖେଇକି ତାଙ୍କୁ ଆଉ କାଟିବାକୁ ମନା କଲେ। ମନା କରିକି ତାଙ୍କ ଶରୀରକୁ ପୁନର୍ବାର ଆଉ ଥରେ ତାଙ୍କୁ ଯେମିତି ଥିଲା ସେମିତି କରିଦେଲେ ଓ ତାଙ୍କର ପ୍ରକୃତ ବାସ୍ତବ ରୂପକୁ ଆସିଗଲେ ଅର୍ଜୁନ ଓ ପ୍ରଭୁ କୃଷ୍ଣ। ତ ଅର୍ଜୁନ ସେଇଠୁ ଦେଖିଲେ ଯେ ତାଙ୍କଠାରୁ ବି କେହି ବହୁତ ବଡ଼ ଭକ୍ତ ଅଛନ୍ତି ଓ ତାଙ୍କଠାରୁ ବି କେହି ବହୁତ ବଡ଼ ଦାନୀ ଅଛନ୍ତି। ଯେତେବେଳେ ଭଗବାନ ତାଙ୍କ ନିଜ ଭକ୍ତଙ୍କୁ ଭଲ ପାଉଥାନ୍ତି, ତାଙ୍କ ଭକ୍ତଙ୍କ ମନରେ ଯଦି ଟିକେ ବି ଅହଙ୍କାର ଆସିଯାଏ ତ ସିଏ ତୁରନ୍ତ ତାକୁ ନଷ୍ଟ କରିଦିଅନ୍ତି। କାରଣ ଅହଙ୍କାର ଯଦି ମନ ଭିତରେ ଆସିବ ତ ଆମ ଭିତରେ ଭକ୍ତି ବଢ଼ିବ ନାହିଁ, ଆମେ ଭଗବାନ ଠାରୁ ଦୂରେଇ ଯିବା। ତ ସେଥିପାଇଁ ଆମେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା କି ପ୍ରଭୁ, ଆମକୁ ଯେତେ ଦୁଃଖ କଷ୍ଟ, ଯେତେ ଯନ୍ତ୍ରଣା ଦେଉଛନ୍ତି ଦିଅନ୍ତୁ, ଆମ ମନରେ କେବେ ବି ଗର୍ବ, ଅହଙ୍କାର, କାମ, କ୍ରୋଧ, ଈର୍ଷା, ଦ୍ୱେଷ ଏସବୁ ନ ଆସୁ। ଆମ ହୃଦୟ ଭିତରେ ସବୁବେଳେ ଭକ୍ତି, ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା, ଧୈର୍ଯ୍ୟ, ସହନଶୀଳତା, ସତ୍ୟଗୁଣ, କୃଷ୍ଣ ଚେତନ ଶୀଳ ଏସବୁ ଭରି ଦିଅନ୍ତୁ। ଭଗବାନ ପାଖରେ ଆମେ ଏତିକି ପ୍ରାର୍ଥନା କରିବା, କେବେ ବି ଆମ ମନ ଭିତରେ ଏ କୁସଙ୍ଗ ଜିନିଷ କେବେ ଭର୍ତ୍ତି ନ ହଉ ଆମ ହୃଦୟରେ। ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଥିବ, ଭଲ ଲାଗିଥିବ। ମୋ ଦ୍ୱାରା ଯଦି କୌଣସି ତ୍ରୁଟି ହେଇଥିବ କ୍ଷମା କରିବେ। ହରେ କୃଷ୍ଣ।